500 ଗ୍ରାମ ଚାଉଳ, 200 ଗ୍ରାମ ବିରି। ପଡ଼ିଲା ବେଳେ କହିବାନି କି ସବୁ କହିବେ ନା। ଅରୁଆ ଚାଉଳ, ବିରି, ଜାଗା ହବ ନା ବଡ଼ ଜାଗା, ବଡ଼ କାଠରେ ହବ। ବେସନ, এইটা ଅଟା, ବିରି ଚାଉଳ, ସେ ପିଠୁଟା ଅଦା ଛେଚା, ଖଣ୍ଡ ନଡ଼ିଆ, ଚିନାବାଦାମ, ତେଲ, କାଜୁ ଟିକେ ଗରମ କରିଦେବା। ଯାହା ପକେଇବା ଗୋଟିଏ ଡାକି ପକେଇବା। ନଡ଼ିଆ ପକେଇ ପୁର ଭାଜିବା। ବିରି ପିଠୁ ଦେବା, ସୁଜି ଦେବା, କିଛି ଅଟା ଦେବା, କିଛି ବେସନ ଦେବା, ସାମାନ୍ୟ ଗୁଡ଼ ଦେବା, ଲୁଣ ଦେବା, ନଡ଼ିଆ କିଛି ଦେବା, ତାପରେ ଅଦା ଛେଚା ଦେବା, କିଛି କାଜୁ ତାକୁ ଟିକେ ଗୁଣ୍ଡ କରିଦେବା, ବାଦାମ କାଜୁ ଗୁଣ୍ଡ କିଛି ଦେବା ଦେବା। ଦେଇକି ତିଆରି କରିବା।
ଚୁଡ଼ା ଚକୁଳି। ଆପଣମାନଙ୍କୁ ଯଦି ମୋ ରୋଷେଇ ଭଲ ଲାଗିଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍, କମେଣ୍ଟରେ ଜଣାନ୍ତୁ ମୋ ରୋଷେଇ କେମିତି ହେଇଛି।